ଏହି ଗେମ୍ ଚେଞ୍ଜର ଟେକ୍ନୋଲୋଜିକୁ ନେଇ ବିଜେଡିର ଟେନସନ୍। ଶାସକ ଦଳକୁ ଘାରିଲା କି 5G ଶ୍ରେୟ ମୋଦିଙ୍କୁ ଯିବାର ଶଙ୍କା। 5G ସେବା ଶୁଭାରମ୍ଭ ବେଳେ ବିଜେଡି ଉଠାଇଲା ଇଣ୍ଟରନେଟ୍ ଇସ୍ୟୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ଦୂରସଞ୍ଚାର ମନ୍ତ୍ରୀ କଲେ କାଉଣ୍ଟର ଆଟାକ୍। ଧର୍ମେନ୍ଦ୍ରଙ୍କ କଟାକ୍ଷ, ଯେଇ ଶୋଇଥିବ ଯିଏ ତାକୁ ଉଠାଇବ କିଏ। ପ୍ରଥମେ ରାଜ୍ୟ ସରକାର ଜାଗା ଯୋଗାନ୍ତୁ ବୋଲି କହିଲେ ଅଶ୍ୱିନ। ଓଡ଼ିଶାବାସୀଙ୍କ ପ୍ରତୀକ୍ଷାର ଘଟିଲା ଅନ୍ତ। ରାଜ୍ୟରେ 5G ସେବାର ହେଲା ଶୁଭାରମ୍ଭ। ମାର୍ଚ୍ଚ ଶେଷ ସୁଦ୍ଧା ଦେଶରେ ପ୍ରଥମ ପର୍ଯ୍ୟାୟ 5G ସେବା ପହଞ୍ଚିବା ନେଇ ରହିଥିଲା ଲକ୍ଷ୍ୟ, କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ଓଡ଼ିଶାରେ ପହଞ୍ଚିଗଲା 5G। ଏହାକୁ ନେଇ ଖାସ୍ କରି ଯୁବବର୍ଗଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଓଡ଼ିଶାରେ ପିଲାମାନେ ଅନଲାଇନ୍ କ୍ଲାସ୍ କରିବାକୁ କିଏ ଯାଇ ଗଛ ଉପରେ ବସିଥିଲା, କିଏ ଯାଇ ଘରଠୁ 2-3 କିଲୋମିଟର ଦୂରରେ ଯାଇ କ୍ଲାସ୍ କରୁଥିଲା। ଏମିତି କାହିଁ ହଉଥିଲା? କେବଳ ହଉଥିଲା ସେଠି ଇଣ୍ଟରନେଟ୍ର ଭଲ ସୁବିଧା ନଥିଲା, କିନ୍ତୁ ଏବେ ଯୋଉ 5G ଲଞ୍ଚ ହେଲା, ଛୁଆ ତାର ଘରେ ବସି ଆରାମରେ କ୍ଲାସ୍ କରିବ। ଭୁବନେଶ୍ୱର କଟକରେ ପ୍ରଥମ କରି 5G ସେବାଟି ଆରମ୍ଭ ହେବା ପାଇଁ ଯାଉଛି, ସେଟା ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ପକ୍ଷରେ ନିହାତି ଖାଲି 5G ସେବାକୁ ସେ ମାନେ ବେନିଫିଟ୍ ଦଉନି। ନିହାତି ଭାବରେ ଆମର କନେକ୍ସନ୍ କ୍ଷେତ୍ରଟା ଯୋଉ ଥିଲା, ସେ କନେକ୍ସନ୍ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଘଟିବ। ଯେତେବେଳେ ଚାଲିଥିଲା 5G ଲଞ୍ଚ ସେଲିବ୍ରେସନ, ବିଜେଡିର ବଢି ଚାଲିଥିଲା ଟେନସନ୍। ସାମ୍ବାଦିକ ସମ୍ମିଳନୀରେ ଶାସକ ଦଳ ଅଭିଯୋଗ କରିଥିଲା 5G ସେବା ନାଁରେ ଦିନରେ ଦେଖାଯାଉଛି ଲଣ୍ଠନ। ଯେତେବେଳେ 2G ସର୍ଭିସ କି 3G ସର୍ଭିସ ମିଳୁନାହିଁ, ସେହି ସମୟରେ 5G ସର୍ଭିସକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସେଇଟା ଉପରେ ମୁଁ ଭାବୁଛି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ବିଜେଡି ରାଜ୍ୟରେ ମୋବାଇଲ ନେଟୱାର୍କ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ କୋଷୁଥିବା ବେଳେ ନୂଆ ମୋବାଇଲ ଟାୱାର ପାଇ ହସୁଥିଲେ ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ପିସ୍କାପାଙ୍ଗା ପଞ୍ଚାୟତ ଲୋକେ। ସମାନ ଅବସ୍ଥା ଥିଲା ନବରଙ୍ଗପୁର ରାଇଘର ବ୍ଲକ କୁନ୍ଦେଇ ପଞ୍ଚାୟତର ଦୁର୍ଗମ ସେମରଡିହି ଗ୍ରାମବାସୀଙ୍କର। 4G ସେବା ପାଇ ସେମାନଙ୍କର ଖୁସି କହିଲେ ନ ସରେ। ଭୁବନେଶ୍ୱରରେ ଥାଇ ଏହିପରି ରାଜ୍ୟର 100ଟି ଦୁର୍ଗମ ଗାଁରେ ମୋବାଇଲ ଟାୱାର ଉଦ୍ଘାଟନ କରି ଲୋକଙ୍କ ମୁହଁରେ ହସ ଫୁଟାଇଥିଲେ ମୋଦିଙ୍କର ଦୁଇ ମନ୍ତ୍ରୀ। ନୂଆକରି ମୋବାଇଲ ସେବା ପାଇଥିବା ଦୁର୍ଗମ ଗ୍ରାମବାସୀଙ୍କ ପ୍ରତିକ୍ରିୟା ହୋଇଥିଲା ବିଜେଡି ପାଇଁ ବଡ଼ କାଉଣ୍ଟର। ଦୁର୍ଗମ ଅଞ୍ଚଳର ବର୍ତ୍ତମାନ BSNL ନେଟୱାର୍କ ଯୋଉଟା ହେଲା, ଆଜି କେନ୍ଦ୍ର ସରକାର ଦେଇଛନ୍ତି, ସେଟା ଆମ ପାଇଁ ବହୁତ କିଛି ଭଲ ହେଇଛି। ସବୁ ସୁବିଧା ହେବେ ହବ ଏ ନେଟୱାର୍କ ଆଇବା ଯୋଗୁଁ। ଦୂରତାରେ ବି ଆଜି ଯୋଉଟା 4G ସେବାର ଶୁଭାରମ୍ଭ କରାଯାଇଛି, ଆଜି ଆମେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଅଶ୍ୱିନୀ ବୈଷ୍ଣବ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବୁ। ବିଜେଡିର ଅଭିଯୋଗ ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନରେ ଧର୍ମେନ୍ଦ୍ରଙ୍କ ଉତ୍ତର ଥିଲା, ଯେଇ ଶୋଇଥିବା ଯିଏ ତାକୁ ଉଠାଇବ କିଏ। ଯଦି ଏଇଠି ଅଶ୍ୱିନୀ ବୈଷ୍ଣବ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ମୁଁ ଟାୱାର 5000 ଲଗେଇବି, 100 ଆଜି ଲୋକାର୍ପଣ କରିଲେ, 5G ରୋଲ ଆଉଟ୍ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେସ୍ ପଲିସିକୁ ରିଫର୍ମ କରିକି ସାଟେଲାଇଟ୍ ଡ୍ରିଭେନ୍ ନେଟୱାର୍କ କଥା କଳ୍ପନା କରୁଛନ୍ତି, ଓଡ଼ିଶାର 50,000 ଗାଁକୁ ଭାରତ ନେଟ୍ ମାଧ୍ୟମରେ ଇଣ୍ଟରନେଟ୍ ପଡ଼ିବ, ଛେଇଁ ରହିଥିବ ଯିଏ ତାକୁ ଉଠେଇବ କିଏ, ଏ ପ୍ରକାର ଅଯୁକ୍ତିକର କଥାରେ ଆପଣମାନେ ବି ବହୁ ମହତ୍ତ୍ୱ ନ ଦେବା ପାଇଁ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି। ଅଶ୍ୱିନୀଙ୍କୁ ମଧ୍ୟ ସମାନ ପ୍ରଶ୍ନ କରିଥିଲେ ସାମ୍ବାଦିକ। ଜବାବ ଥିଲା, ପ୍ରଥମେ ଟାୱାର ପାଇଁ ଜାଗା ଦିଅନ୍ତୁ ରାଜ୍ୟ ସରକାର। ମୋଦିଜୀ 5,600 କୋଟି ଟଙ୍କା ଓଡ଼ିଶା ପାଇଁ ସାଙ୍କ୍ସନ୍ କରିଛନ୍ତି, ଯେ ଯେଉଁ ଯେଉଁ ଗାଁରେ ଟାୱାର ନାହିଁ, ଯେଉଁ ଯେଉଁ ଏରିଆ ବର୍ତ୍ତମାନ ସୁଦ୍ଧା କଭର୍ଡ ନାହିଁ, ସେସବୁ ଏରିଆକୁ କଭର କରିବା, ପ୍ଲସ 1000 ମାନେ 1100 କୋଟି ଟଙ୍କା ଦେଇଛନ୍ତି ଅପ୍ଟିକାଲ ଫାଇବର ପହଞ୍ଚାଇବା ପାଇଁ। ଏଥିରେ ନିଶ୍ଚିତ ଭାବେ ଜମି ଦରକାର, ଜାଗା ଦରକାର, ରାଜ୍ୟ ସରକାରଙ୍କ ସହଯୋଗ ଦରକାର, ROW ଯେମିତି ଫାଇବରକୁ ନେଇକି ଯିବା ପାଇଁ ରାଇଟ ଅଫ ୱେ ଦରକାର, ସେସବୁ ସାହାଯ୍ୟ ନିବେଦନ କରୁଛି ରାଜ୍ୟ ସରକାରଙ୍କ ପାଖରେ। ଆମେ ମାନେ ପ୍ରତିବଦ୍ଧ ଅଛୁ ଓଡ଼ିଶାର ବିକାଶ। ଆଗାମୀ 2 ବର୍ଷ ଭିତରେ ଓଡ଼ିଶାରେ ଟେକ୍ନୋଲୋଜି କ୍ରାନ୍ତି ପାଇଁ ଯେଉଁ ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋଦି ସରକାର, ସାମ୍ବାଦିକ ସମ୍ମିଳନୀରେ ତାର ବିସ୍ତୃତ ସୂଚନା ଦେଇଥିଲେ 2 କେନ୍ଦ୍ରମନ୍ତ୍ରୀ। ଉମରକୋଟରୁ ସନ୍ତୋଷ ପାତ୍ର ଓ ବିଷମକଟକରୁ ଗୁପ୍ତେଶ୍ୱର କୌଶଲଙ୍କ ସହ ଇମ୍ରାନ ଖାନ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।